ରାମ କିଛି ଦିନ ଏମିତି ମାମାକୁ ମନେ ପକାଇ ବହୁତ କଷ୍ଟ ଫିଲ୍ କରିଲା। କ'ଣ ପାଇଁ ନା ମାମାର ବିଏଫ୍ ଅଛନ୍ତି ବୋଲି। ମୁଁ ତ ମାମାକୁ ବହୁତ ଭଲ ପାଏ। କ'ଣ କରିବି ମୁଁ କିଛି ବୁଝିପାରୁନି। ମାମାକୁ ଆଉ କାହା ସହିତ ମୁଁ ଦେଖିପାରିବିନି। ରାମର ପରିସ୍ଥିତି ଏମିତି ଖରାପ ହେଲା, ନା କି ପାଠ ପଢ଼ିପାରିଲା, ନା କି ଖାଇପାରିଲା, ନା କି ସେ ରାତିରେ ଶୋଇପାରିଲା। ସେ ବହୁତ କଷ୍ଟ ଫିଲ୍ କରିଲା। ସେ ପରଦିନ ମାମାର ସାଙ୍ଗକୁ କଣ୍ଟାକ୍ଟ କରିଲା ଓ କହିଲା କି ମାମାର ସବୁ ବାୟୋଡାଟା ଦେବା ପାଇଁ। ମାମାର ସାଙ୍ଗ ରାମକୁ ପଚାରିଲା, ଏମିତି ବାୟୋଡାଟା ପଚାରିବାର ମାନେ କ'ଣ? ରାମ କହିଲା, ନା ରେ, ସେ ଆମ ରିଲେଟିଭ୍ ପରିକା ଲାଗିଲା, ସେଇଥିପାଇଁ ମୁଁ ତୁମକୁ ପଚାରିଲି। ମାମାର ସାଙ୍ଗ ରାମକୁ ମିଛ କହିଦେଲେ। ହେଲେ ବି ରାମ ମନରେ ଡାଉଟ୍ ଆସୁଥାଏ, ଏମିତି କିଛି କ୍ୱେଶ୍ଚନ୍। ଏମିତି କିଛି ଦିନ ହେଲା ପରେ ମାମାର ସାଙ୍ଗକୁ କହିଲା, ରାମ, ତମେ ଆଉ ମାମା ବାହାରକୁ କେବେ ଯାଉଛ କି ବୁଲିବା ପାଇଁ? କି କାଲି ପରଦିନ ଭିତରେ କେବେ ଯାଉଛ କି ମାର୍କେଟକୁ? ମାମାର ସାଙ୍ଗ କହିଲା, ହଁ, କାଲି ପରଦିନ ଭିତରେ ଆମେ ଯିବୁ ମାର୍କେଟକୁ। କ'ଣ ପାଇଁ ନା ମାମାର ଗୋଟେ ରିଲେଟିଭ୍ ଲୋକ ଆସିବେ ତ ତାକୁ ଦେଖା କରିବା ପାଇଁ ଆମେ ପାର୍କକୁ ଯିବୁ। ପାର୍କରେ ଦେଖା କରିବୁ ଆମେ। ରାମର ପୁଣି ଡାଉଟ୍ ଆସିଲା ମାମା ଉପରେ। ହେଇଥିବ ମାମାର ବୟଫ୍ରେଣ୍ଡ ହିଁ ଆସୁଥିବ ଭାବିକି। ରାମ କହିଲା, ହଉ, ତମେମାନେ ଯଦି ଯାଉଛ ତ ମୋତେ ଟିକେ କହିଦେବ କେବେ ଯାଉଛ ବୋଲି। ବାଟ୍ କାଲି ପରଦିନ ଭିତରେ ହିଁ ମୋର କାମ ଅଛି, ଆଉ ମୋତେ ଜଣେଇଦେବ। ମୋର ସାଙ୍ଗ କହିଲା, ହଉ, କାଲି ପରଦିନ ଭିତରେ ହିଁ ଆମେ ଜଣେଇବୁ। ସେ ନେକ୍ସଟ ଦିନରେ ହିଁ ମାମାର ସାଙ୍ଗ ରାମକୁ କଲ୍ କରିକି କହିଲା, ରାମ, ଆମେ କାଲି ମାର୍କେଟକୁ ଯାଉଛୁ, କ'ଣ କାମ ଅଛି? ରାମ କହିଲା, ମୁଁ କାଲି କହିବି ତମମାନଙ୍କୁ ଦେଖା କରିକି। ମାମାର ସାଙ୍ଗ କହିଲା, ହଉ ଠିକ୍ ଅଛି, ଆମେ କାଲି 2ଟା ବେଳେ ପାର୍କରେ ଥିବୁ, ସେତେବେଳେ ତମେ ଆମକୁ ଦେଖା କରିକି କହିବ। ରାମ କହିଲା, ହଉ ଠିକ୍ ଅଛି। ସେ ପରଦିନ ମାମା ଓ ତାର ସାଙ୍ଗ ମାର୍କେଟକୁ ରେଡ଼ି ହେଲେ ଏବଂ ମାର୍କେଟକୁ ଗଲେ। ଆଉ ରାମ ବି ରେଡ଼ି ହେଇକି ମାର୍କେଟକୁ ଗଲେ। ଆଉ ମାର୍କେଟରେ ଗୋଟିଏ ଛୋଟ ଗିଫ୍ଟ ଏବଂ ରୋଜ୍ ଧରିକି ଗଲେ। ରାମ ପାର୍କ ଯିବା ରାସ୍ତାରେ ଭାବୁଥାଏ କି ଯଦି ମାମାର ବୟଫ୍ରେଣ୍ଡ ଅଛନ୍ତି ତାହେଲେ ମୋର ଗିଫ୍ଟ ସେ ନେବନି, ଯଦି ନାହାନ୍ତି ତାହେଲେ ସେ ନିହାତି ନେବ, ଆଉ ଯଦି ମୋତେ ଏକ୍ସେପ୍ଟ କରିବନି ତାହେଲେ ତ ମୁଁ ମାଡ଼ ଖାଇବି ତା ପାଖରୁ, ଆଉ ସେ ମୋ ସହିତ କେବେ ସେ କଥା ହେବନି। ଭାବୁ ଭାବୁ ସେ ପାର୍କକୁ ପହଞ୍ଚିଗଲା ଏବଂ ସେ ଦେଖିପାଇଲା ଯେ ମାମା ଓ ମାମାର ରିଲେଟିଭ୍ ଓ ମାମାର ସାଙ୍ଗ ବସିଛନ୍ତି ପାର୍କରେ ଏବଂ ମାମାର ହାତ ଧରିକି ମାମାର ରିଲେଟିଭ୍ ବସିଛନ୍ତି। ପୁଣି ରାମର ପୁରାପୁରି ଡାଉଟ୍ ଆସିଲା ଯେ ଇଏ ମାମାର ବୟଫ୍ରେଣ୍ଡ ହିଁ। ତାପରେ ସେ ପାଖକୁ ଯାଇକି ଠିଆ ହେଲା ପରେ ମାମାର ସାଙ୍ଗ ପଚାରିଲା, ରାମ, କ'ଣ କାମ ଥିଲା କି ତମର? ରାମ କହିଲା, ନାଇଁ କିଛି ନାହିଁ, ତମମାନେ ଏନ୍ଜୟ କର, ମୁଁ ପରେ କହିବି ତୁମମାନଙ୍କୁ। ତାପରେ ରାମ ସେ ପଳେଇଲା କିଛି ଦୂରକୁ ଏବଂ ମାମା ଓ ମାମାର ସାଙ୍ଗ ଓ ତାର ରିଲେଟିଭ୍ ସେମାନେ ରିଲ୍ ସୁଟିଂ କରୁଥିଲେ। ଆଉ ରାମର ଆଖିରୁ ପାଣି ବହୁଥାଏ। ସେ ଭାବୁଥାଏ, ମୁଁ ମାମାକୁ ବହୁତ ଭଲ ପାଉଛି, ବଟ୍ ମୁଁ ତା ବିନା ରହିପାରିବିନି, ବଟ୍ ମାମା ଆଉ କାହାକୁ ଭଲ ପାଏ। ଏମିତି ଭାବି ଭାବି କିଛି ବାଟକୁ ସେ ଯାଇଥିଲା। ଦେନ୍ ସେ ଭାବିଲା, ନା ମୁଁ ଟିକେ ଏଇଠି ବସିକି ଭାବିକି ମୁଁ କିଛି ଡିସିସନ୍ ନେବି, ଯେମିତିକି ମୋ ଲାଇଫ୍ରେ ମୁଁ ବହୁତ କିଛି କରିପାରିବି ବୋଲି। ତାପରେ ରାମ ସେ ବସି ପଡ଼ିଲା ଗୋଟେ ପାଖରେ। ଏମିତି କିଛି ମିନିଟ୍ ହେଇଥାଏ। ରାମ ବସି ବସି ଭାବୁଥାଏ ଏବଂ ପଛକୁ ଦେଖିଲା ବେଳକୁ ରାମ ପୁରାପୁରି ଆଶ୍ଚର୍ଯ୍ୟ ଲାଗିଲା। ଦେଖିଲା ଯେ ମାମାର ରିଲେଟିଭ୍ ଓ ମାମା ଭିଡ଼ିଓ ସୁଟ୍ କରୁଛନ୍ତି। ସେମାନଙ୍କୁ ଦେଖିକି ପୁରାପୁରି ଜେଲସ୍ ଫିଲ୍ କରିଲା।
ଆଉ ଜଲ୍ଦି ମାମା ପାଖକୁ ଯିବାକୁ ତାର ପୁରାପୁରି ମନ ବଢ଼ିଗଲା। ହଠାତ୍ ଯାଇକି ତା ମାମାର ହାତକୁ ଧରି ପକାଇଲା ଏବଂ କହିଲା, ମାମା ଲଭ୍ ୟୁ, ମୁଁ ତୁମକୁ ବହୁତ ଭଲ ପାଏ। ମାମା ହେଇକି ଠିଆ ହେଇଥାଏ ଏବଂ କହିଲା, ଇଏ କ'ଣ? ରାମ କହିଲା, ମୁଁ ତୁମକୁ ସତରେ ବହୁତ ଭଲ ପାଏ। ସିରିୟସଲି, ମୁଁ ତୁମ ବିନା ରହିପାରିବିନି। ମାମା ବି ହଁ ମାରିଲା। ହଉ ଠିକ୍ ଅଛି। ଦେନ୍ ଆକ୍ସେପ୍ଟ କରିଲା ରାମଙ୍କୁ ଏବଂ 2 ଜଣ ଯାକ ହକ୍ କରିଲେ।